ପିଲାମାନେ ଆଜି ଆମେ ବନ୍ୟା ବିଷୟରେ କିଛି ଜାଣିବା। ପ୍ରଥମ, ବନ୍ୟା ହେଉଛି ଏକ ପ୍ରାକୃତିକ ବିପର୍ଯ୍ୟୟ ଯାହା ପ୍ରବଳ ବର୍ଷା କିମ୍ବା ନଦୀର ଅତ୍ୟଧିକ ଜଳ ପ୍ରବାହିତ ଦ୍ୱାରା ବନ୍ୟା ସୃଷ୍ଟି ହୋଇଥାଏ। ଦ୍ୱିତୀୟ, ଏହା ତଳିଆ ଅଞ୍ଚଳରେ ହୋଇପାରେ ଯେଉଁଠାରେ ଜଳ ସଂଗ୍ରହ ହୋଇଥାଏ ଏବଂ ଶୀଘ୍ର ନିଷ୍କାସିତ ହୋଇପାରେ ନାହିଁ। ତୃତୀୟ, ବନ୍ୟା ମନୁଷ୍ୟ ଏବଂ ପଶୁମାନଙ୍କ ପାଇଁ ବିପଦଜନକ ହୋଇପାରେ, ଘର, କୋଠାବାଡ଼ି, ଫସଲ ଆଦିର କ୍ଷତି କରିପାରେ। ଚତୁର୍ଥ, ପ୍ରବଳ ବର୍ଷା, ନଦୀର ଓଭରଫ୍ଲୋ, ସୁନାମି, ଘୂର୍ଣ୍ଣିବଳୟ ପରି ଶକ୍ତିଶାଳୀ ବାତ୍ୟା ସମୟରେ ପ୍ରବଳ ପବନ ଯୋଗୁଁ ବହୁ ଜଳ ସ୍ଥଳଭାଗକୁ ଠେଲି ହୋଇ ଉପକୂଳରେ ବନ୍ୟା ପରିସ୍ଥିତି ସୃଷ୍ଟି କରିପାରେ। ପଞ୍ଚମ, ଯେଉଁଠାରେ ଶୀତ ଦିନରେ ବହୁତ ତୁଷାରପାତ ବା ବରଫ ପଡ଼େ, ଶୀଘ୍ର ବରଫ ତରଳି ଯିବା ଯୋଗୁଁ ବହୁ ଜଳ ସୃଷ୍ଟି ହୋଇ ବନ୍ୟା ପରିସ୍ଥିତି ସୃଷ୍ଟି କରେ। ଷଷ୍ଠ, ବନ୍ୟାର ପ୍ରଭାବରେ ଘର ଧ୍ୱଂସ, କ୍ଷେତ ଓ ଫସଲ ନଷ୍ଟ, ରାସ୍ତାଘାଟ ବନ୍ୟା ଜଳରେ ଭର୍ତ୍ତି ହେବା ସହିତ ରାସ୍ତାଘାଟ ବନ୍ଦ ହୋଇଯାଇଥାଏ, ଦୈନନ୍ଦିନ କାର୍ଯ୍ୟରେ ପ୍ରୋବ୍ଲେମ ସୃଷ୍ଟି ହୋଇଥାଏ ଏବଂ ଝାଡ଼ାବାନ୍ତି କିମ୍ବା ଜଳବାହିତ ରୋଗ ସୃଷ୍ଟି ହୋଇଥାଏ। ସପ୍ତମ, ବନ୍ୟା ଜଳ ବିପଦପୂର୍ଣ୍ଣ ହୋଇଥାଏ, ତେଣୁ ଏଥିରୁ ଦୂରେଇ ରହିବା ଆବଶ୍ୟକ ଏବଂ ଏଥିରେ ଚାଲିବା କିମ୍ବା ସନ୍ତରଣ କରିବାକୁ ଚେଷ୍ଟା ନ କରିବା ଆବଶ୍ୟକ। ତ ପିଲାମାନେ ଏଇଭଳି ନୂଆ ନୂଆ କଥା ଜାଣିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ ଓ ଲାଇକ୍ କରନ୍ତୁ। ଧନ୍ୟବାଦ।